ଆପଣଙ୍କ ପରିଚୟ? ମୋ ନାମ ହେଉଛି ବାଜିରାମ ସିଧୁ, ଘର ଘଣ୍ଟିଆଦ। ଆପଣ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ MLA ପ୍ରାର୍ଥୀ ଅଛନ୍ତି। ଆଜ୍ଞା। ତ ଆପଣ କେଉଁ ଇଏ ନେଇକି ଭୋଟରଙ୍କ ପାଖରେ ପହଞ୍ଚିବେ? ଆମେ ଏଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଯେଉଁ ଦଳିତ ନିଷ୍ପେଷିତ ଆଦିବାସୀ ପରିବାର ଉପରେ ଯେଉଁ ଅତ୍ୟାଚାର ଦୁର୍ନୀତି ହେଉଛି ତାର ପ୍ରତିବାଦରେ ବିଭିନ୍ନ ଇସ୍ୟୁ ଯେଉଁଟାକି ଜଙ୍ଗଲ ଜମି ଅଧିକାର ଆଇନ ସରକାରଙ୍କର କାର୍ଯ୍ୟକାରୀ 2006 ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଦଳିତ ନିଷ୍ପେଷିତ ଲୋକଙ୍କର ଜଙ୍ଗଲ ଜମି ଅଧିକାର ଆଇନ ବଳରେ ସେମାନେ ନ ପାଇ ତାଙ୍କର ଜମି ଜାଗା ଦଖଲକୃତ ଜମି ଏବଂ ଘରଡିଆମାନଙ୍କରେ ପର୍ଯ୍ୟନ୍ତ ପଟ୍ଟା ପାଇଲେ ନାହିଁ। ତାର ବିକଳ୍ପ ପନ୍ଥା ସରକାର ଯୋଜନା ରଖିଛନ୍ତି। ବୃକ୍ଷରୋପଣ ଆଳରେ ତାଙ୍କର ଦଖଲକୃତ ଜମିକୁ ଉଚ୍ଛେଦ କରିବାର ଷଡ଼ଯନ୍ତ୍ର ଜାରି ରଖୁଛନ୍ତି। ତାର ପ୍ରତିବାଦ ନେଇକି ଆମେ ଗାଁ ଗହଳିରେ ପଥପ୍ରାନ୍ତ ଅଭିଯାନ ସଂଗ୍ରାମ ଜାରି ରଖିଛୁ। ବିଭିନ୍ନ ସ୍ତରରେ ଏମିତିକି ବ୍ଲକ ଏବଂ ତହସିଲ ଅଫିସ ସମ୍ମୁଖରେ ବି ଅନେକ ସମୟରେ ଚାଷୀ ମୂଲିଆମାନଙ୍କୁ ନେଇକି ଗୋଟେ ସଂଗ୍ରାମ ଆନ୍ଦୋଳନ ଆମେ ଜାରି ରଖି ଆସିଛୁ। ଆଗାମୀ ଦିନ ଯଦି ଏଇ ଉଦ୍ଦେଶ୍ୟ ଜନସାଧାରଣଙ୍କର ସ୍ୱାର୍ଥକୁ ନେଇ ଆପଣମାନେ ମୋତେ ନିର୍ବାଚିତ କରନ୍ତି ତାହେଲେ ଆମର ଓଡ଼ିଶା ବିଧାନସଭାରେ ଜନସାଧାରଣଙ୍କର ଦାବିକୁ ଆମେ ଉପସ୍ଥାପନ କରିବାର ଲକ୍ଷ୍ୟ ନେଇ ଆମେ ଏଇ 2019 ନିର୍ବାଚନରେ ଆମେ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହୋଇଛୁ ଏବଂ ଆଗାମୀ ଦିନ ଲଢ଼େଇ ଶକ୍ତିଶାଳୀ କରିବା ସହିତ ଭାରତବର୍ଷ ମାଟିରେ ସମାଜବାଦ ପୁଞ୍ଜିବାଦ ଗଣତାନ୍ତ୍ରିକ ବିରୋଧରେ ସମାଜତାନ୍ତ୍ରିକ ବିପ୍ଳବ ଦଳିତ ନିଷ୍ପେଷିତ ଶ୍ରେଣୀ ଲୋକଙ୍କୁ ଏକଜୁଟ କରିକି ଆଗାମୀ ବିପ୍ଳବ ଧାରାରେ ସଂଗ୍ରାମ ଜାରି ରଖିବା ପାଇଁ ମୁଁ ଆଶା କରୁଛି। ଏହି ଆଶା ନେଇ ମୁଁ ଆଜି ଜନସାଧାରଣଙ୍କ ପାଖରେ ଭୋଟ ମାଗିବା ପାଇଁ ଆମେ ସଂଗ୍ରାମ ଜାରି ରଖିବା ପାଇଁ ମୁଁ ସଂଗଠନର ଆଗାମୀ ଦିନ ଶକ୍ତିଶାଳୀ କରିବା ଲକ୍ଷ୍ୟ ନେଇ ଏହି ନିର୍ବାଚନରେ ଆମେ ଓହ୍ଲେଇଛୁ। ଆପଣ ଚାହିଁଥିଲେ ବିଜେପି କିମ୍ବା କଂଗ୍ରେସ କିମ୍ବା ବିଜେଡ଼ିର ଟିକେଟ୍ ନେଇପାରିଥିଲେ, କିନ୍ତୁ ଏଇ ଏଇ ଦଳରୁ କାହିଁ ଲଢ଼ୁଛି? ଦେଖନ୍ତୁ ଆଜ୍ଞା, ବିଜେପି କଂଗ୍ରେସ ବିଜେଡ଼ି ଝାଡ଼ଖଣ୍ଡ ଯିଏକି କମ୍ୟୁନିଷ୍ଟର କଥା କହୁଛନ୍ତି CPI ସେମାନେ ହେଉଛନ୍ତି ଭାରତବର୍ଷର ପୁଞ୍ଜିପତି ଶିଳ୍ପପତିଙ୍କର ଗୋଲାମୀଗିରି କରିବା ପାଇଁ ଏହି ରାଜନୀତିକ ଦଳମାନେ ଏ ଦେଶର ଜନସାଧାରଣଙ୍କୁ ଭୁତଉଛନ୍ତି। କିନ୍ତୁ SUCI କମ୍ୟୁନିଷ୍ଟର ଆଦର୍ଶ ହେଉଛି ମାର୍କ୍ସବାଦର ଆଦର୍ଶ, ଯିଏକି ଭାରତ ମାଟିରେ SUCI କମ୍ୟୁନିଷ୍ଟର ପ୍ରତିଷ୍ଠାତା କମ୍ରେଡ଼ ସିଦ୍ଧାର୍ଥ ଘୋଷଙ୍କର ଶିକ୍ଷା, ଯିଏକି ଦଳିତ ନିଷ୍ପେଷିତ ଶ୍ରମିକ ଶ୍ରେଣୀ ଦଳ ଭାରତ ମାଟିରେ ଦଳିତ ନିଷ୍ପେଷିତ ଲୋକଙ୍କୁ ମୁକ୍ତି ପାଇଁ ସଂଗ୍ରାମ ଜାରି ରଖିବା ପାଇଁ ଏହି ଦଳ ଗଢ଼ିଛନ୍ତି। ତେଣୁ ତାର ସିଦ୍ଧାର୍ଥ ଘୋଷଙ୍କର ଶିକ୍ଷାକୁ ଆଦର୍ଶକୁ ମୁଁ ଜୀବନର ବ୍ରତ ଭାବେ ପାଳନ କରିକି ସଂଗ୍ରାମ ଜାରି ରଖିଛି।